ମଜା ପିଇକି ସାଙ୍ଗମାନେ, ମୋ ଜୀବନଟା ପୁରା ମଜାରେ ଉଡ଼ିଗଲାଣି। କାହିଁକି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ସକାଳୁ ସକାଳୁ ଗାଧେଇକି ଫ୍ରେଶ ହେଇଯାଇଥିଲି, କାହିଁକି ନା ମେରୁ। ଫାର୍ଷ୍ଟ ମୁଁ ଆମ ଚିକୁ ମାମାଙ୍କ ଫେସ୍ ଚାହିଁ ଦେଇଥିଲି, ଦିନଟା ଶୁଭ ଯିବ ବୋଲି। ଛୋଟ ପିଲା ହେଲେ ବି ସେ ଗାଧେଇକି ପୁରା ରେଡି ହେଇଯାଇଛନ୍ତି ଆଣ୍ଡ ତରଭୁଜ ଖାଉଛନ୍ତି। ତାଙ୍କୁ ଜଣା ନାହିଁ କୋଉ ଫ୍ରୁଟ୍ସ। ହଁ, ତରଭୁଜଟା ଏତେ ଟେଷ୍ଟ ଥିଲା ଯେ ସେ ଖାଇକି ବହୁତ ସୁନ୍ଦର ରିଆକ୍ସନ ଦେଇଛନ୍ତି। ଯେହେତୁ ଆମର ସଂକ୍ରାନ୍ତି, ତ ଆମର ଘରେ ହେଇଯାଇଥିଲା ଅରୁଆ ଭାତ, ଡାଲମା, ତା ସହିତ ଶାଗ ଭଜା। ଆମେ ଖାଇକି ମୁଁ ଆଉ ମୋ ଭଉଣୀମାନେ ବାହାରି ପଡୁଥିଲୁ। ବୁଲିବାକୁ ତ ବହୁତ ଇଚ୍ଛା, କିନ୍ତୁ ଏ ଖରାକୁ ଦେଖିଲା ପରେ ଆଉ ଇଚ୍ଛା ହଉନି ପାଦେ ଆଗକୁ ଚାଲିବାକୁ। ସେ ଯାହା ବି ହଉ, ଆମ ଗାଁରେ ହଉଛି ନା ଏ ମେରୁଟା, ଏତେ ସ୍ପେଶାଲ ମୋମେଣ୍ଟ କିଏ ବା ହାତ ଛଡା କରିବ? ତାପରେ ଆମେ ପଳେଇ ଆସିଥିଲୁ ଚାଟ୍ ଖାଇବାକୁ। ଚାଟ୍ ଖାଇସାରି ମୁଁ ପଳେଇ ଆସିଥିଲି ମିଠା ଦୋକାନକୁ। ଏମିତିରେ ମତେ ମିଠା ବିଲକୁଲ ପସନ୍ଦ ନାହିଁ, ଫିର ବି ସେଇଦିନ କଣ ହେଇଥିଲା କେଜାଣି, ମିଠା ଖାଇବାକୁ ବହୁତ ଇଚ୍ଛା ହେଇଥିଲା। And yes, all time favourite ମୋର ମୋତିଚୁର ଲୁଡୁ। ତାପରେ ଖାଇକି ଆଗକୁ ବଢି ଯାଇଥିଲୁ କଣ ଅଛି ଦେଖିବା ପାଇଁ। ଯେତେ ଆଗକୁ ଗଲେ କଣ ହବ, ସେଇ ଚାଉମିନ, ଗୁପଚୁପ, ଚାଟ୍। ଏନିୱେଜ, ଖାଇବାରେ ନୋ କମ୍ପ୍ରମାଇଜ। ଆଗକୁ ବଢିଲା ପରେ ଏତେ ସାରା ଲୋକଙ୍କୁ ଦେଖିକି ବହୁତ ଖୁସି ଲାଗିଥିଲା। ଖୁସି ସହିତ ଦୁଃଖ ବି ଲାଗୁଥିଲା, କାରଣ ଗୋଟେ ବର୍ଷ ପରେ ମା ପୁଣି ଥରେ ଆସନ୍ତି ଆଣ୍ଡ ଗୋଟେ ଦିନ ଏତେ ସ୍ପେଶିଆଲ ପାଳନ ହୁଏ, ମତେ ବହୁତ ହିଁ ଖୁସି ଲାଗେ। ତାପରେ ଆମେ ଚାଲି ଯାଇଥିଲୁ ମାଙ୍କୁ ଦର୍ଶନ କରିବା ପାଇଁ। ମୁଁ ଦର୍ଶନ କରିବା ପାଇଁ ଆମେ ପାଖକୁ ଯାଇପାରିନଥିଲୁ, ଯେହେତୁ ଏତେ ବଡ ଖରା ହଉଥିଲା। ତ ଏଇପଟେ ହିଁ ମୁଁ ଥାଇକି ଜୁମ୍ କରିଦେଇଥିଲି କ୍ୟାମେରା, ପ୍ଲସ୍ ଲୋକମାନଙ୍କୁ ବି ଦେଖେଇ ଦଉଛି। ବହୁତ ସାରା ଲୋକ ଆସିଥିଲେ, ବହୁତ ସାରା ଗହଳି ଥିଲା। ତାପରେ ଆମେ ପଳେଇ ଆସିଥିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଯେହେତୁ ମୁଁ ବଡ଼ ସମସ୍ତଙ୍କଠୁ, କର୍ତ୍ତବ୍ୟ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଆଇସ୍କ୍ରିମ୍ ହିଁ ଖୁଆଇ ପାରିଥିଲି। ତ ଆମେ ଆଇସ୍କ୍ରିମ୍ ଖାଇକି ବହୁତ ସାରା ମଜା କରିନେଇଥିଲୁ। ମତେ ବହୁତ ଖୁସି ବି ଲାଗିଥିଲା ଏଇ ମୋମେଣ୍ଟଟା। ମୋ ଭଉଣୀ ଭାଇ ମତେ ଏଇଠି କହୁଛନ୍ତି, ଯୁଆଡ଼େ ଗଲା ଖାଲି ଭିଡ଼ିଓ କଲା। ମୁଁ ତାଙ୍କୁ କହୁଛି, ଏଟା ଯେହେତୁ ବର୍ଷକୁ ଥରେ ଆସୁଛି, ତ ମୋମେଣ୍ଟଟା ମୁଁ କ୍ୟାପଚର କରିବି ନା। ତାପରେ ଆମେ ପଳେଇ ଆସିଥିଲୁ ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ କଣ୍ଢେଇ ଅଛି। କଣ୍ଢେଇ କିଣିବାକୁ ବହୁତ ଇଚ୍ଛା ମୋର, କିନ୍ତୁ ମାମା ମତେ ବାଡେଇବ ବୋଲି ସେ ଡରରେ ମୁଁ ଆଉ କଣ୍ଢେଇ କିଣିନି, କାରଣ ବହୁତ ସାରା କଣ୍ଢେଇ ମୋ ପାଖରେ ଅଛି। ତାପରେ ମୁଁ ପଳେଇ ଆସିଥିଲି ମନ୍ଦିରକୁ। ଟିକେ ମତେ ଦର୍ଶନ କରିବାର ଥିଲା, ମର୍ଣ୍ଣିଂରୁ ଏଯାଏଁ ଦର୍ଶନ କରିନି। ଫାଇନାଲି ମୁଁ ଆସିଥିଲି 1ରେ, 1:30ରେ ଦର୍ଶନ କରିବା ପାଇଁ। ଏତେ ଗହଳି ଭିତରେ ଯିବାଟା ମୋ ପାଇଁ ମୁସ୍କିଲ ହେଇ ପଡ଼ିଥିଲା। ସେ ଯାହା ବି ହଉ, ବହୁତ ଦୂରରୁ ଆସିଛନ୍ତି, ସମସ୍ତେ ଦର୍ଶନ କରିବା ଦରକାର। ମୁଁ ଚାଲି ଯାଇଥିଲି ଭିତରକୁ। କେତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜା ହେଇଛି ଆଣ୍ଡ ଶିବ ଠାକୁର ଆଜି କେତେ ସୁନ୍ଦର ଦେଖାଉଛନ୍ତି। ଠାକୁରଙ୍କ ଦର୍ଶନ ବାହାରକୁ ଆସିକି ମାଙ୍କ ପାଖକୁ ପଳେଇ ଆସିଥିଲି। ଏତେ ସୁନ୍ଦର ସଜାଇଥିଲା ମାଙ୍କୁ ବି। କିନ୍ତୁ ମାଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଥିଲା, ତା ସହିତ ଦୁଃଖ ବି ଲାଗୁଥିଲା, କେତେ କଷ୍ଟ। ମାଙ୍କର ଆଜି ଶେଷ ଯାତ୍ରା ଥିଲା। ସମସ୍ତେ ଝାଡ଼ି ହେବା ସହିତ ମତେ ବି ନନା ଝାଡ଼ି ଦେଇଥିଲେ। ଝାଡ଼ି ହେଇସାରିଲା ପରେ ମତେ ବହୁତ ରିଲାକ୍ସ ଫିଲ୍ ହେଇଥିଲା। ତାପରେ ମୁଁ ପଳେଇ ଆସିଥିଲି ଏଠିକି ଚିପ୍ସ ଖାଇବା ପାଇଁ। ଯେ ଖାଇସାରି ମାଙ୍କ ପାଖକୁ ଦର୍ଶନ କରିବାକୁ ଆସିଥିଲି। ମା ରାଗି ଯାଇଥିବେ କି ଏତେ ସାରା ସେ ଖାଉଛି, ପୁଣି ଥରେ ମୋ ଦର୍ଶନକୁ ଆସିଛି। ସେ ଯାହା ବି ହଉ, ମୁଁ ଯେହେତୁ ଛୋଟ ପିଲା, ମା ମତେ କ୍ଷମା କରିଦେବେ। ଗହଳି ଭିତରୁ ବାହାରିକି ମୁଁ ମାମାଙ୍କ ପାଇଁ ପାମ୍ପଡ଼ ନେଇଯାଇଥିଲି। ତାପରେ ପଣା ପିଇବାକୁ ପଳେଇ ଆସିଥିଲି, ଯେହେତୁ ପଣା ସଂକ୍ରାନ୍ତି, ପଣା ନ ପିଇଲେ ହବନି। ପୁଣି ଥରେ ଗାଧେଇକି ଫ୍ରେଶ ହେଇକି ବାହାରି ପଡ଼ିଥିଲି ସନ୍ଧ୍ୟାବେଳେ ମନ୍ଦିର।